ଭିଜିଲାନ୍ସ ଜାଲରେ ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ଏଏସ୍ଆଇ ହରେକୃଷ୍ଣ ନାୟକ ତାଙ୍କ ଘର ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି ଏବଂ ଭିଜିଲାନ୍ସ ଟିମ୍ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ପୁରୀ ଗଞ୍ଜାମ ଓ ଝାରସୁଗୁଡ଼ାରେ ଚଢ଼ାଉ ଜାରି ରଖିଛି। ବାସଭବନରୁ ଲକ୍ଷାଧିକ ଟଙ୍କା ସୁନା ରୂପା ଅଳଙ୍କାର ସିଜ୍ କରିସାରିଛି ଭିଜିଲାନ୍ସ। ତ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଭିଜିଲାନ୍ସ ଜାଲରେ ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ଏଏସ୍ଆଇ ହରେକୃଷ୍ଣ ନାୟକ ତାଙ୍କ ଘର ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ପୁରୀ ଗଞ୍ଜାମ ଓ ଝାରସୁଗୁଡ଼ାରେ ଚଢ଼ାଉ ଜାରି ରହିଛି। ତାଙ୍କ ବାସଭବନରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଜବତ କରିସାରିଛି ଭିଜିଲାନ୍ସ ଟିମ୍। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ବିଶ୍ୱଜିତ ଦାସ ରହିଛନ୍ତି। ବିଶ୍ୱଜିତ, ଯଦି ଦେଖିବା ଯେ କେତେବେଳେ ଭିଜିଲାନ୍ସ ଚଢ଼ାଉ ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆଉ କ'ଣ ସବୁ ସିଜ୍ ହେଲାଣି? ଆୟୁର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେ ଏଏସ୍ଆଇ ଅଛନ୍ତି ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ହରେକୃଷ୍ଣ ନାୟକ, ତାଙ୍କ ଘରେ ତାଙ୍କର କଟକ ସ୍ଥିତ ବାସଭବନରେ ଏବେ ଭିଜିଲାନ୍ସର ଟିମ୍ ଚଢ଼ାଉ ଜାରି ରଖିଛି ଏବଂ ପାଖରୁ ପାଖାପାଖି 100 ଗ୍ରାମ ଉର୍ଦ୍ଧ ସୁନା ଏବଂ 100 ଗ୍ରାମ ଉର୍ଦ୍ଧ ରୂପା ମଧ୍ୟ ଜବତ କରିସାରିଛି ଏବଂ ଟଙ୍କା ମଧ୍ୟ କ୍ୟାସ୍ ମଧ୍ୟ ପାଖାପାଖି 4,60,000 ଟଙ୍କା ମଧ୍ୟ କ୍ୟାସ୍ ଜବତ କରାଯାଇଛି। ତା ସହିତ ଅନ୍ୟ ଯେଉଁ କାଗଜପତ୍ର ଗୁଡ଼ିକ ରହିଛି, ତାଙ୍କ ନାଁରେ କେତେ ପ୍ଲଟ୍ ରହିଛି, ତାଙ୍କ ନାଁରେ କେତେ ବିଲ୍ଡିଂ ରହିଛି, ଏସବୁ ଖୋଳତାଡ଼ ଚାଲିଛି। ତା ଭିତରେ ଯଦି କହିବା ପାଖାପାଖି 6ଟି ସ୍ଥାନରେ ପାଖାପାଖି ଯେଉଁ ଭିଜିଲାନ୍ସର 13 ଜଣିଆ ଟିମ୍, ଯେଉଁଥିରେ 3 ଜଣ DSP ଏବଂ 10 ଜଣ ଇନ୍ସପେକ୍ଟର ରହିଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଇଏ ହେଉଛି ତା'ର ଦୃଶ୍ୟ। ଯେଉଁ ସୁନା ଅଳଙ୍କାର ରହିଛି ଏବଂ ଟଙ୍କା ରହିଛି, ତା ସହିତ କିଛି ପ୍ଲଟ୍ ରହିଛି, କିଛି ବିଲ୍ଡିଂ ମଧ୍ୟ ରହିଛି, ଯାହା ଏବେ ସୁଦ୍ଧା ଖବର ଆସୁଛି ପାଖାପାଖି 3ଟି ବିଲ୍ଡିଂ ରହିଛି ଏବଂ ଯେଉଁ 6ଟି ଟିମ୍ ବିଭିନ୍ନ ସ୍ଥାନରେ ଯେଉଁଭଳି କହିପାରିବା କଟକ ପୁରୀ ଗଞ୍ଜାମ ଝାରସୁଗୁଡ଼ା ଏସବୁ ସ୍ଥାନରେ ଏବେ ଭିଜିଲାନ୍ସର ଟିମ୍ ଚଢ଼ାଉ ଜାରି ରଖିଛି ଏବଂ ଏ ସମ୍ପତ୍ତି ଯେଉଁ ଆୟୁର୍ବେଦିକ ସମ୍ପତ୍ତି ଯେଉଁ ଅଭିଯୋଗ ଆସିଛି ତାହା ମଧ୍ୟ ଆଗକୁ ବୃଦ୍ଧି ପାଇପାରେ ଯାହା କୁହାଯାଉଛି ଏବଂ ଏପର୍ଯ୍ୟନ୍ତ 6ଟି ପ୍ଲଟ୍ ମଧ୍ୟ ହାତରେ ଲାଗିଛି ଏବଂ କିଛି LIC ମଧ୍ୟ ଡକ୍ୟୁମେଣ୍ଟ ଲାଗିଛି, କେତେ ଟଙ୍କା ସିଏ LIC ରଖିଛନ୍ତି ଏବଂ ଆଉ କେତେ ଟଙ୍କା ଆୟୁର୍ବେଦିକ ସମ୍ପତ୍ତି ରଖିଛନ୍ତି। ତା ସହିତ ବ୍ୟାଙ୍କ ଯେଉଁ ରହିଛି, ବ୍ୟାଙ୍କର ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯିବ, ସେଠାରେ ମଧ୍ୟ କେତେ ଟଙ୍କା ରହିଛି ଏସବୁକୁ ଅନୁମାନ କରାଯିବ ଏବଂ ପୁରା ସବିଶେଷ ତଥ୍ୟ କହିପାରିବା ଅପରାହ୍ନରେ ହିଁ ମିଳିପାରିବ। ସମ୍ପତ୍ତି କେତେ ରଖିଥିଲେ, ଯେ ଏଏସ୍ଆଇ ଅଛନ୍ତି, ଏ ଟଙ୍କା କେଉଁଠାଣ ଥିଲା, ରୁଚ କ'ଣ, ଏସବୁ ତମାମ ଦିଗ ଉପରେ ଅପରାହ୍ନରେ ହିଁ ପୁରା ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଏବେ ସୁଦ୍ଧା ଯେହେତୁ ରେଡ୍ ଚାଲିଛି, ଆମେ କହିବା ସମ୍ଭବ ନୁହଁ ଆର୍ କେତେ ପରିମାଣ ରହିଛି, ଟଙ୍କା କେତେ ରହିଛି। ଇଏ ତ ଆପଣ ଦେଖୁଛନ୍ତି ଇଏ ଘରେ ଥିବା କ୍ୟାସ୍, କିନ୍ତୁ ଆକାଉଣ୍ଟ ମଧ୍ୟ ରହିଯିବ, କେତେଟି ଆକାଉଣ୍ଟ ରହିଛି ଏସବୁ ଅନୁଧ୍ୟାନ କରାଯିବ। ନିଶ୍ଚିତ ଭାବରେ ଯିଏ ହରେକୃଷ୍ଣ ନାୟକ ଅଛନ୍ତି ସିଏ ମଧ୍ୟ ଏଇଠାରେ ଉପସ୍ଥିତ ଅଛନ୍ତି। ଆପଣ ଜାଣିଛନ୍ତି ଇଏ ହେଉଛି କଟକ ବାସଭବନ, ତାଙ୍କର ଯେଉଁ ନେଟିଭ୍ ରହିଛି ପୁରୀର କୃଷ୍ଣ ପ୍ରସାଦ, ସେଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ଏବଂ ଝାରସୁଗୁଡ଼ାର ଯେଉଁ କାର୍ଯ୍ୟାଳୟ ରହିଛି ସେଠାରେ ମଧ୍ୟ ଚଢ଼ାଉ ଜାରି ରଖିଛି। ତା ସହିତ ଯେଉଁ ଝାରସୁଗୁଡ଼ାରେ ଯେଉଁ ଗୋଟିଏ ଭଡ଼ା ଘର ଅଛି ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଇଏ ପୁରା ସମ୍ପୂର୍ଣ୍ଣ ବିବରଣୀ ଆମେ କହିପାରିବା ଅପରାହ୍ନରେ ମିଳିପାରିବ, କିନ୍ତୁ ବଡ଼ କଥା ହରେକୃଷ୍ଣ ନାୟକ ଯିଏ ରହିଛନ୍ତି ସେ ଟଙ୍କା ରଖିଥିଲେ, କେଉଁଠୁ ଆଣୁଥିଲେ ଏବଂ ସାର୍ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି, ଏଇ କେତେ ସତ୍ୟତା ରହିଛି ସାର୍? ନିଶ୍ଚିତ ଭାବରେ ଦେଖନ୍ତୁ ହରେକୃଷ୍ଣ ନାୟକ ଯିଏ ରହିଛନ୍ତି ସାର୍, କେତେ ଅଭିଯୋଗ, କେତେ ସତ୍ୟତା ରହିଛି? ଟଙ୍କା ଆଣୁଥିଲେ କେଉଁଠୁ? ଭିଜିଲାନ୍ସ ଯେଉଁ ରେଡ୍ କରୁଛି ସାର୍, କେତେ ସତ୍ୟତା ରହିଛି? ଦେଖନ୍ତୁ ସେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି, କିନ୍ତୁ ବଡ଼ କଥା ହେଉଛି ଯେଉଁ ହରେକୃଷ୍ଣ ନାୟକଙ୍କର ଯେଉଁ ଅଭିଯୋଗ ଆସିଛି, ଯେତେବେଳେ ସେ ଝାରସୁଗୁଡ଼ାରେ ଓଡ଼ିଶା ମୋଟର ଭେହିକିଲ୍ର ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ ଏବଂ ତାଙ୍କ ପାଖରୁ ଏତେ ଟଙ୍କା, ତାଙ୍କର ଚାକିରି କାଳ ଭିତରେ ଏତେ ଟଙ୍କା ଆସିଲା କେଉଁଠୁ, ଏସବୁ ତ ତଦନ୍ତ କରାଯିବ ଏବଂ ଆୟୁର୍ବେଦ ସମ୍ପତ୍ତି ଛୁଳ ଅଭିଯୋଗ ଯେଉଁ ହୋଇଛି ଇଏ କେତେ ସତ୍ୟତା ରହିଛି, ଇଏ ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ଦେବ। କିନ୍ତୁ ବଡ଼ କଥା ହେଉଛି ତାଙ୍କର ନାଁରେ ଅଭିଯୋଗ ଆସିଛି ଏବଂ ପୋଲିସ ଏ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି। ନିଶ୍ଚିତ ଭାବରେ କହିପାରିବା ଇଏ ଯେଉଁ ଏଏସ୍ଆଇ ରହିଛନ୍ତି ଏତେ ଟଙ୍କା ଆଣିଲେ କେଉଁଠୁ, ତା ସହିତ ଏତେ ଯେଉଁ ଘର ରହିଛି କଟକ କୃଷ୍ଣପ୍ରସାଦ କଥା କହିବା, ତା ସହିତ
छ्लट क्योंठ करें के टाँग आसबू तदंत कर तार दृश्य किसी ब्यांक पासबुक हाथ में लगे कि एटीएम आप देखु रही सबू तदंत कर जांच करों आकाउंट के रही से जो प्लटर जो जमीवाड़ी कागज पत्र रही जांच करागुड़ी सब रही सबू तदंत करते प्लट एपर्त मिली जहाँ सूचना रही पाखापाखि छि प्लट मिली ताकि तीन टी घर हो सबू को तदंत कर बड़ कथा हो टा आसला क्योंठ आणुले कि बैंक काम करुले कि सबू तदंत करु एपर्त जमापड़े सुना अलंकार सहित टा जबत कर किसी आकाउंट बैंक पासबुक जबत कर सबू को कहींपर जो भाई सी ना जो अभोग आ सी तार प्रमाण दे पार कि ना जदि नदे पारे इनकम के इनकम ठारु के गच्छित कर रखी ए सब को तदंत करमलाकांत निहाती बहुत बहुत धन्यवाद कटक ग्राम प्रतिनिधि विश्वजीत दास सहित अधिक अपडेट देखुते ताजा चित्र देखुते कि वर्तमान विजिलेंस रेड करुछी।